ଫାଙ୍କା ଅଛି। ତାକୁ ବି କହିନ बगबीरा ये घंटेश्वरी मंदिर ऊपर पूरा ओ हाँ पहाड़ ऊपर को जीवा एपटे नई हाँ धरছি देन आम माँ को दर्शन करके घंटेश्वरी पावर केनाल बुलवाई जाइलु। बहुत दूर चलिकी गला पर जना डर भी बहुत लगुला। मु भॉइस ओवर दे पारनी कहीं मत बहुत जोर ठंडा है। तापर आम जाइलु हुमा टेम्पल जोटा कि महादेव को मंदिर थिला। उड़ाउली पकड़ एत बेलू टाइम आसिक 3टा पाखापाखि है आ भोकर पेटरे मूषा दौड़े। तो मु भॉइस दे कि वीडियो बनवाई मो पाखे से भी एनर्जी नाला से मु खाली वीडियो बुले देती आबे मु भॉइस ओवर दे एडिट कर। लिट्टी तू सियाड़ खाइबू तो लिट्टी सियाड़ खाइबू ए झरणा झरणा आसुन मंगू दीदी नई को झरणा कहब तुम ओ माय गॉड कौन लगुच रे कि जगह पत्थर डंगारे ताले कुआडे जिबा पापा केड़े करे सब्जी को बस आसीबे सब बिस्किट खाऊ ना बिस्किट बाबा इत्ते माछ कोन केते बड़ बड़ माछ 10 किलो खंड होबे ओजन 8 10 बाहर खाइबा ना एठी खाइबा से जाई जंदी भीतर को बाहर तंकर चेयर बढ़िया है रेस्टोरेंट
ଏଇଠି ବସିବା ଏଇଠି। କାମ ପଡ଼ିଯାଇଛି। ମାଇକ୍ରୋ ଓଭନରେ ଥୋଇ ଦେଇଛୁ ଦେଲି ସାଙ୍ଗେ ଗରମ କରିବାକୁ ମନ୍ଦିର ଭିତରେ ବେଲ୍ ବି କେଉଁଟା ଚପଡ଼ାର ଯୋଉ ବାଜା ବାଜୁଛି ମନ୍ଦିର ଭିତରେ ମୁଁ ଚାଲିକି ଯିବ ବସିଆରେ ଏଇ ଦେଖ ଆରେ ସେ ଯାଇ ଚାଲିକି ଯିବାକୁ ପଡିବ ଏଇନେ। ବାଟକୁ ଚାଲିକି ଯିବା ଆମେ ଆଉ ଟିକେ ଆଗକୁ ଯିବା ଦେଖିବା। ଚାଲ ଏଠି ତ ଦେଖାଯାଉ ମାଗୋ ମା ନା ଦିଦି ଏଇଠି ସେଇଠି ସେଇଟା ଯୋଉଟା କହୁଥିଲ କିଏ କହିଲା? 5ଟା 5:30 ହେଲାଣି ଆଉ କ'ଣ ସାଇନ୍ସ ପାର୍କଟା ଯେଉଁ ସେଇଠି ଆଇଲା ବେଳେ ଦେଖିଲେନି କି ଆମେ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଆଗକୁ ଟିକେ ଆସିଲା ବେଳକୁ ଡାହାଣ ପଟଟା ଯେଉଁ ଗୋଟେ ଗ୍ଲୋ ଭଳିଆ ହେଇଥିଲା ଶୋଇପଡ଼ିଥିଲୁ। ହଁ ଅଛି। କୋଉଟା ଫ୍ୟାନ୍ ଭଳିଆ ସେମାନେ ଚାଲି ପାରୁନାହାନ୍ତି। ମୁହଁର ଗ୍ଲୋ ପୁରା କୁଆଡ଼େ ଗଲାଣି ଧର୍ଯ୍ୟା ଉଡ଼ି। ଚୁଟି ଦେଖିନା ମୋର ପାନିଆ ପଶିବ କି ଯୋଉ ଭଳିଆ ଜଟ ହେଇଛି। ଦେଖ ତୁ ହେଲେ ସୁନ୍ଦର ଲାଗୁଛୁ। ମୁଁ ପୁରା ସୁନ୍ଦର ଲାଗୁଛି। ଓ ମାଇ ଗଡ୍। ହୀରାକୁଦ ଡ୍ୟାମ୍। ଆରେ ସିଆଡ଼େ ଯିବାକୁ ରାସ୍ତା ହିଁ ଅଛି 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 ତ ଲୋକ ବି ଅଛନ୍ତି ଏଠି। ଆଚ୍ଛା ଆଚ୍ଛା ଆସ। ଆଇ ଲଭ୍ ହୀରାକୁଦ। ମାନେ ତମେ ପୋଜ ଦେଇ ଦେଇଛ ମୁଁ ଆସିଲେ ଫଟୋ ଉଠିବ ନା କ'ଣ? ହଁ ଦେଖିଲ ମୁଁ ଜାଣିଛି ତମେ ମାନେ ପୋଜ ଦେଇ ଦେଇଛ ମୁଁ ଆସିଲେ ଫଟୋ ଉଠା ହବ। ଚାଲ କୋଉଠୁ ଏଠି ପୋଜ ଦେଇଛୁ। କେତେ ଜଣ କ୍ୟାମେରାମ୍ୟାନ୍ ଆମର ଫଟୋ ଉଠେଇବା ପାଇଁ କେମିତି ବଇଛୁ ସବୁ ଫଟୋ ଉଠେଇବୁ। ଏନେ ଆସ ଏନେ ଆସ ସିଆଡ଼େ ଅନାଅ। ଏନେ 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 ଅନାଅ। ଓଲଟା ହେଇଗଲେ ସିଧା ଆମେ ସିଧା କରିଦେବା। ସେ ଉଠେଇଦେବେ ସେ ଉଠେଇଦେବେ। ଆରେ ଅନଉନ। ସନ୍ଧ୍ୟା ଟାଇମ୍ରେ ବୁଲିକି ମାଆଙ୍କ ମନ୍ଦିର ବାଟ ଦେଇ ରିଟର୍ନ କଲାବେଳେ ଦେଖିଥିଲୁ ମାଆଙ୍କ ମନ୍ଦିରର ଲାଇଟ୍ ଶୋ। ଆଉ ଲାଇଟ୍ ଏତେ ସୁନ୍ଦର ଦେଖାଯାଉଥିଲା। ଯେହେତୁ ଆମ ପାଖରେ କିଛି ଘଣ୍ଟା ଟାଇମ୍ ଥିଲା ତ ସେଥିପାଇଁ ଆମେ ଟିକେ ମାର୍କେଟ ବୁଲିବା ପାଇଁ ଯାଇଥିଲୁ ସମ୍ବଲପୁର। ଆଉ ମାର୍କେଟ ବୁଲିକି ଆମେ କିଛି ସପିଂ କରିଥିଲୁ। କମ୍ ପ୍ରାଇସ୍ରେ ସପିଂ କରିଥିଲୁ ଯେହେତୁ ସେଠି ହାତ ବୁଣା ହେଉଛି ତ ପ୍ରାଇସ୍ ହିଁ ସମ୍ବଲପୁରୀ ଡ୍ରେସ୍ ଆଉ ଶାଢ଼ୀର ବହୁତ ହି ରହିବ। ଦେନ୍ ଆମକୁ ଟିକେ କମ୍ ପ୍ରାଇସ୍ରେ ଆମେ ଆଣିଥିଲୁ ଜିନିଷ। ଦେନ୍ ଆମେ ଡିନର୍ କିଣି ସାରିକି ରୁମ୍କୁ ପଳେଇ ଆସିଥିଲୁ। ଆଉ ରୁମ୍ରେ ଟିକେ ଫ୍ରେଶ୍ ହେଇକି ଆମ ଲଗେଜ୍ ଧରିକି ଆମେ ବାହାରି ଯାଇଥିଲୁ ଷ୍ଟେସନ୍। କାହିଁକିନା ଅଲରେଡ଼ି ଆମର ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଏଇ ଟ୍ରିପ୍ଟା ନା ମୋତେ ବହୁତ ହି ମଜା ଆସିଗଲା। ଆଉ ମୁଁ ବହୁତ ଜାଗା ବୁଲିବାକୁ ଯାଇଛି କିନ୍ତୁ ଏଇ ଟ୍ରିପ୍ଟା ମୋତେ ବହୁତ ମଜା ଲାଗିଲା। ତ ଚାଲ ଯିବା ଏବେ ଷ୍ଟେସନ୍। ଆଉ ଷ୍ଟେସନ୍ରେ ଭାଇ ଯାହା ହେଲା ସେଦିନ ତ ମୁଁ ପୁରା କାନ୍ଦିଛି ଷ୍ଟେସନ୍ରେ ହସି ହସିକା। ମୋ ମାମା ଯେମିତି ରୋଲ୍ କଲା ଷ୍ଟେସନ୍ରେ ମୋତେ ଲାଗୁଛି ପୁରା ସେ ଗାଁରୁ ଆଇଛି। ଆମ ଏମାନେ ସମସ୍ତେ ସତରେ ହିଁ ଗାଁରୁ ଆଇଛନ୍ତି। ଟିକେ ୱେଟ୍ କରନ୍ତୁ ଦେଖନ୍ତୁ ଏମାନେ କେମିତି ହେଉଛନ୍ତି। ଦେଖନ୍ତୁ ଏମାନେ କେମିତି ହେଉଛନ୍ତି ଖାଲି ଦେଖନ୍ତୁ। ମାନେ ମୋ ମାମାର ଭିଡ଼ିଓଟା ଆକ୍ଚୁଆଲି ମୁଁ କରିପାରିଲିନି ଯେହେତୁ ମୋ ମାମାକୁ ଧରିକି ମୁଁ ଆସିଥିଲି। ଯେତେ କହିଲେ ଚାଲେ ନାଇଁ ଯିବିନି ଭାଇ ସେ ସିଚୁଏସନ୍ ଭାବିଦେଲେ ହିଁ ମୋତେ ଏବେ ବି ହସ ଲାଗୁଛି। ଆଉ କ'ଣ କହିବି ପ୍ରଭୁ। ଏ ପିଲାକୁ ବି ଡର ଲାଗୁଛି ଦେଖନ୍ତୁ କେମିତି ଆସୁଛି ପୁରା ଡରି ଡରି ଆସୁଛି। ତାପରେ ଆମେ ଏଇଠି ଷ୍ଟେସନ୍ରେ ୱେଟ୍ କରି ଆମ ଫାଇନାଲି ଟ୍ରେନ୍ ଆସିଗଲା। ଆଉ ଆମେ ଏବେ ଟ୍ରେନ୍ରେ ବସିକି ପୁରୀ ରିଟର୍ନ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।